ବନ୍ଧୁମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଶ୍ନ ମୋର, ଉତ୍ତର ହେଉଛି ଆପଣମାନଙ୍କର। ବନ୍ଧୁମାନେ, ଗୋଟେ ଜଙ୍ଗଲରେ ଜଣେ ଚୋର ଥାଏ, ବହୁତ ବଡ଼ ଚୋର। ସବୁଆଡ଼ୁ ଚୋରି କରି କରି ବହୁତ ଧନ ସେ ଏକାଠି କରି ରଖିଥାଏ, କିନ୍ତୁ ତା ମନ ଭିତରେ ଗୋଟିଏ ଦୁଃଖ ଥାଏ, ସେ ବିବାହ କରିପାରୁନଥାଏ। ଅରଣ୍ୟ ମଧ୍ୟରେ ଜଣେ ସାଧୁଙ୍କ ପାଖକୁ ସେ ଗଲା ଏବଂ ସାଧୁଙ୍କୁ ଯାଇ କହିଲା, "ଗୁରୁଦେବ, ମୋର କେଉଁଥିରେ ଅଭାବ ନାହିଁ, କିନ୍ତୁ ମୋର ଗୋଟିଏ ଜିନିଷର ଅଭାବ, ମୁଁ ବିବାହ କରିପାରୁନି। ଦୟାକରି ମୋତେ କୁହନ୍ତୁ, ମୁଁ କାହିଁକି ବିବାହ କରିପାରୁନାହିଁ?" ସାଧୁ କହିଲେ, "ତୁ ବିବାହ କରିବୁ ନିଶ୍ଚୟ, କିନ୍ତୁ ତୋର ଫାଶୀ ପାଇବାକୁ ଗୋଟିଏ ଦିନ ବାକି ଥିବ। ଫାଶୀର ପୂର୍ବ ଦିନରେ ତୁ ବିବାହ କରିବୁ।" ସେଇଦିନଠାରୁ ସେ କିନ୍ତୁ ପୁରାପୁରି ବଦଳିଗଲା ଏବଂ ଚୋରି କାମ ଛାଡ଼ିଦେଲା। ମନେ ମନେ ସିଦ୍ଧାନ୍ତ ନେଲା, ଚୋରି କଲେ ମୁଁ ସିନା ଧରା ପଡ଼ିବି, ଧରା ପଡ଼ିଲେ ମୁଁ ଫାଶୀ ପାଇବି। ଚୋରି କାମ ବନ୍ଦ କରିଦେଲା। ସେଇ ଜଙ୍ଗଲ ଭିତରେ ସେ ଥାଏ। ଦିନକର ଘଟଣା, ସୈନ୍ୟ ସାମନ୍ତଙ୍କ ସହିତ ସେ ରାଜ୍ୟର ରାଜା ସେଇ ଜଙ୍ଗଲ ପାର ହେଇ ଯାଉଥାନ୍ତି। ଦୈବାତ ସେଇ ଚୋର ଉପରେ ତାଙ୍କର ନଜର ପଡ଼ିଲା। ଯେମିତି ନଜର ପଡ଼ିଲା, ଚୋର ଗଳାରେ ମୋତିମାଳ ପିନ୍ଧିଥିଲା, ଆଗରୁ ଯେଉଁ ସେ ଚୋରି କରି ପିନ୍ଧିଥିଲା। ହଠାତ୍ ସେ ମୋତିମାଳ ଦେଖି ରାଜା ଜାଣିନେଲେ ଯେ ସେ ମୋତିମାଳଟା ହେଉଛି ମୋର। ସେଇଠୁ ସେ ସୈନ୍ୟ ସାମନ୍ତକୁ ପଠେଇ ତାକୁ ଧରି ଆଣିଲେ। ପଚାରିଲେ, "କହ, ଏ ମୋତିମାଳ କେଉଁଠୁ ପାଇଲୁ?" ସେ କହିଲା, "ଆଜ୍ଞା, ମୁଁ ଦିନେ ଆପଣଙ୍କ ରାଜମହଲକୁ ଚୋରି କରିବା ପାଇଁ ଯାଇଥିଲି। ହୁଏତ ଆପଣଙ୍କର ହେଇଥିବ, ମୁଁ ଅସ୍ୱୀକାର କରୁନି, ମୁଁ ମାନି ଯାଉଛି।" ରାଜା ଅନ୍ଧ, ନିଆଁ ଅନ୍ଧ, ପାଣି ଅନ୍ଧ। ସବୁ ପରେ ବି ରାଜା ତାଙ୍କୁ କ୍ଷମା କଲେ ନାହିଁ। ତାକୁ ନେଇ ଆସିଲେ ଏବଂ ସିଦ୍ଧାନ୍ତ କରାଗଲା, ତହିଁ ପରଦିନ ତାକୁ ଫାଶୀ ଦିଆଯିବ। ସିପାହୀମାନେ ନେଇ ତାଙ୍କୁ ହାଜତରେ ଭର୍ତ୍ତି କରିଦେଲେ ଏବଂ ତାକୁ ପଚାରିଲେ, "ତୋର ଶେଷ ଇଚ୍ଛା କ'ଣ କହ?" ସେ ତ ଜାଣିଛି ରାତି ପାହିଲେ ସେ ମରିଯିବ। କହିଲେ, "ଆଜ୍ଞା, କିଛି ନାହିଁ। ମୁଁ ଏତିକି ଚାହୁଁଛି, ଖୋଲା ଆକାଶ ତଳେ, ଖୋଲା ପବନରେ ମୁଁ ଟିକେ ରାତିଟା ବିତେଇବା ପାଇଁ ଚାହୁଁଛି।" ତା କଥା ରଖି ସେ ସିପାହୀମାନେ ତା ପାଖରେ ରହିଲେ ଏବଂ ତାକୁ ମଧ୍ୟ ଖୋଲା ଆକାଶ ତଳେ, ଖୋଲା ପବନରେ ତାକୁ ବୁଲିବାର ସୁଯୋଗ ଦିଆଗଲା। ଦୈବାତ ସେଇ ସମୟରେ ମାଆଟିଏ, ଝିଅଟିଏ, ବହୁତ ଗରିବ, ସେପଟେ କାମଧନ୍ଦା ଖୋଜି ଖୋଜି ଯାଉଥିଲେ। ଯେମିତି ଯାଉଥିଲେ, ସିପାହୀମାନେ ପଚାରିଲେ, "କୁଆଡ଼େ ଯାଉଛ ମାଉସୀ?" "ବାପରେ, ମୁଁ କାମଧନ୍ଦା କିଛି ପାଉନାହିଁ, କିଛି କାମ ଖୋଜୁଛି। ମୋତେ କିଛି କାମ ଦେଲେ କିଛି ଅର୍ଥ ଉପାର୍ଜନ ହୁଅନ୍ତା, ମୁଁ ଟିକେ ଭଲରେ ଚଳିଯାଆନ୍ତି।" ସେଇଠୁ ଚୋର କହିଲା, "ଗୋଟିଏ କାମ ଯଦି ମୋର ମାନିବ, ଗୋଟିଏ କଥା ଯଦି ମୋର ମାନିବ, ତାହେଲେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ବହୁତ ଅର୍ଥ ଦେବି।" ତେଣୁ ତାହାରି କଥା ଅନୁସାରେ ସେତେବେଳେ ସେ ଝିଅକୁ ତା ମା ବିବାହ ଦେଲା। ସେ କହିଲା ଯେ ମୁଁ ବିବାହ କରିବାକୁ ଚାହୁଁଛି ଏବଂ ବହୁତ ଅର୍ଥ ଅଛି, ମୁଁ ସବୁ ଅର୍ଥ ତୁମମାନଙ୍କୁ ଦେଇଦେବି। ବିବାହ ମଧ୍ୟ ହେଲା। ଦୈବାତ ସେଇଦିନ ରାତିରେ ସେ ମଧ୍ୟ ଗର୍ଭବତୀ ହେଇଗଲା। ତହିଁ ପରଦିନ ତାକୁ ମଧ୍ୟ ଫାଶୀ ଦେଇ ଦିଆହେଲା। ଅନେକ ଟଙ୍କା ସେମାନଙ୍କର ହେଇଗଲା, ଅନେକ ଅର୍ଥର ସେମାନେ ଅଧିକାରିଣୀ ହେଇଗଲେ। ତାପରେ ତା ମା କ'ଣ କଲା? ଆଉ ଜଣକୁ ତାକୁ ପୁଣି ବାହା ଦେଇଦେଲେ। ଆଉ ଜଣକୁ ବାହା ଦେଲା ପରେ ସିଏ ଥିଲା ମଧ୍ୟ ଗୋଟିଏ ଚୋର। ରାତାରାତି କ'ଣ କଲା? ୟାର ସବୁ କିଛି ଲୁଟି ନେଇ ସିଏ ପୁଣି ୟାକୁ ଛାଡ଼ି ଚାଲିଗଲା। ତାପରେ କ'ଣ ହେଲା? ପୁଅଟିଏ ତାର ହେଇଥାଏ। ପୁଅଟିଏ ଯେତେବେଳେ ହେଲା, ସେତେବେଳେ ସେ ଟିକେ ବଡ଼ ହେଲା। ବଡ଼ ହେଲା ପରେ ସେଇ ରାଜ୍ୟର ରାଜା, ତା ପୁଅ ମଧ୍ୟ ଖେଳିବାକୁ ଯାଇଥାଏ। ଖେଳୁ ଖେଳୁ ହଠାତ୍ ଗୋଟେ ସାପ ତାକୁ କାମୁଡ଼ିବାକୁ ଆସିଲା। ସାପ ମଧ୍ୟ କାମୁଡ଼ି ଦେଲା, କିନ୍ତୁ ତାକୁ ବଞ୍ଚିବାକୁ ଯାଇ ଏ ମଧ୍ୟ ବଞ୍ଚି ପାରିଲା ନାହିଁ। ଏ କଥା ଦେଖି ରାଜା ବହୁତ ଖୁସି ହେଲେ ଯେ ଏତେ ସାହସୀ ପିଲା, ପୁତ୍ର ତ ମରିଗଲା। ତେଣୁ ରାଜା କ'ଣ କଲେ? ତାକୁ ନିଜର ପୁତ୍ର ଭାବରେ ଗ୍ରହଣ କରିନେଲେ। କାଳକ୍ରମେ ରାଜା ବି ଚାଲିଗଲେ। ପୁଅ ବଡ଼ ହେଲା, ପୁଅ ମଧ୍ୟ ରାଜା ହେଲା। କପାଳ ଲିଖନ କେ କରିବ ଆନ। ଯାହା ଭାଗ୍ୟରେ ଯାହା ଲେଖା ଅଛି, ସେ ସେହା ହିଁ ହେବ। ସେ ରାଜା ହେଇଗଲା। ରାଜା ହେଲା ପରେ ଗୟାକୁ ଗଲା ପିଣ୍ଡଦାନ କରିବା ପାଇଁ। ଯେତେବେଳେ ସେ ପିଣ୍ଡଦାନ ଦେଉଛି, ସେତେବେଳେ ତିନୋଟି ହାତ ଆସିଲା। ତିନୋଟି ହାତରୁ ପ୍ରଥମ ହେଉଛି ଯାହାକୁ ତା ମା ବିବାହ କରିଥିଲେ, ସେ ଚୋର, ସିଏ ପିଣ୍ଡ ପାଇଁ ହାତ ବଢ଼ଉଛି। ଦ୍ୱିତୀୟରେ ଯେ ଏକ ରାତି ପାଇଁ ହେଲେ ବି ତା ମାଆକୁ ବିବାହ କରିଥିଲା, ଦ୍ୱିତୀୟ ଚୋର ଏବଂ ତୃତୀୟରେ ଯେଉଁ ରାଜା ତାଙ୍କୁ ନେଇ ସିଂହାସନରେ ବସେଇଥିଲା, ତାର ହାତ ଆସିଥିଲା। ତିନୋଟି ହାତ ମଧ୍ୟରୁ ସେ ପିଣ୍ଡ ପାଇବ କିଏ? ଏଇଟା ହେଉଛି ମୋର ପ୍ରଶ୍ନ। ଆଶା କରି ଉତ୍ତର ଆପଣମାନେ ନିଶ୍ଚୟ ଦେବେ। ଆପଣଙ୍କ ଉତ୍ତର ଆଶା ରହିଲି। ନମସ୍କାର, ଜୟ ଜଗନ୍ନାଥ।